ହିମାଳୟ ଉପରେ ଯଦି ମାନସରୋବର ରହିପାରିଲା, ଆ ଏଇ ଛୋଟିଆ ବେଲହୁଡ଼ି ଉପରେ କାହିଁକି ପାଣିର ଅଭାବ ରହିବ? ତା ଛଡ଼ା ବ୍ରାହ୍ମଣୀ ନଦୀ ମଧ୍ୟ ଅତି ପାଖରେ ଅଛି, ସେଠୁ ବି ଚାହିଁଲେ ୱାଟର ସପ୍ଲାଇ କରିହେବ। ବାବାଙ୍କ କଥାରୁ ଗୋଟେ କଥା ମନେ ପଡ଼ିଲା, ମୁଁ ଭୁଲି ଯାଇଥିଲି। ବାବାଙ୍କର ଯୋଉ ପଞ୍ଚପଣ୍ଡି ଆଶ୍ରମ କଥା କହୁନଥିଲି ମୋତେ, ଶ୍ରୀ ବିଦ୍ୟା ମନ୍ଦିରରେ ଯୋଉ ପଞ୍ଚପଣ୍ଡି ଆଶ୍ରମ ରହିଛି, ସେଠି ମଧ୍ୟ ଦିବ୍ୟାବତରଣରେ ପ୍ରକାଶ ପାଇଥିଲେ, ମାନେ ପଢ଼ିଥିଲେ ଜାଣିଥିଲେ। ହେଲେ ମୁଁ ତୁ ଭାରି ବ୍ୟସ୍ତ ହେଇଛି ବାବାଙ୍କୁ କହିଲି, ବାବା କ'ଣ କିଛି ହଉନି କିଛି କରୁନି, ଏମିତି କୁହେ। ଦିନେ କହିଲେ କହିଲେ ଆଜି ରାତିରେ ସମସ୍ତେ ଶୋଇଲା ପରେ ତମକୁ ମଧ୍ୟ ଡାକିଦେବ। ମୁଁ ଶୋଇଥିବି, ମୋତେ ଯାଇକି ଡାକିଦେବ ସମସ୍ତେ ଶୋଇଲା ପରେ। ତାପରେ ତମେ ଯାଇକି ସେ ପଞ୍ଚମଣ୍ଡି ଆସନ ଉପରେ ବସିବ, ପଞ୍ଚମଣ୍ଡି ଆସନ ଉପରେ ବସିବ। ମୋ ଛାତି ସେ କହୁଛି ଛୋଡ଼ିକି ପଞ୍ଚମଣ୍ଡି ଆସନକୁ ବସିବାର ଯୋଗ୍ୟତା ମାନେ ସାଧାରଣ ଲୋକ ରାମକୃଷ୍ଣ ପରମହଂସଙ୍କ କରିଥିଲେ ନା ପଞ୍ଚମଣ୍ଡି ଆସନ, ଠାକୁରଙ୍କର ଥିଲା କି ନାହିଁ ମୁଁ ବି ଜାଣିନି। ପଞ୍ଚମଣ୍ଡି ଆସନ ସେ କେଉଁଠି କରିଥିଲେ କି ନାହିଁ, ପଞ୍ଚମତୀ କରିଥିଲେ କି ନାହିଁ, ବାବାଙ୍କର ଅଛି। ତେଣୁ ମୁଁ କ'ଣ କହିବି ବୋଲି, ହଉ ଭାଇ ବାବା ତ ରହିବେ, ଉତ୍ତର ସାଧକ ହେଇକି ତ ବାବା ରହିବେ, ଠାକୁରଙ୍କ ତନ୍ତ୍ର ସାଧନା ବେଳକୁ ବାବା କ୍ଷେପା ଉତ୍ତର ସାଧନ ହେଇକି ରହିକି ସେ ଯେଉଁ ଚିତ୍କାର କରୁଥିଲେ ମା ଭଇ ମା ଭଇ, ଯୋଗିନୀ ତନ୍ତ୍ର ଯୋଗିନୀ ଚକ୍ରରେ ହେଲା ଯୋଗିନୀ ଚକ୍ର। ତେଣୁ ଠାକୁର ସେ ତମେ ତ ଚିତ୍କାର କରିକି ନା ବାବା କ୍ଷେପା ଚିତ୍କାର କରିକି କହୁଥିଲେ, ଠାକୁର ଯେଉଁଠିକି ଭୟ ଆସିଲା ସେ ଦୂର ହେଇଯାଇଥିଲେ। ତେଣୁ ବାବା ଏତେବେଳେ କହୁଛନ୍ତି ମୋତେ ଟିକେ ଡାକିଦେବୁ, କୁଆଡ଼େ ମୁଁ ନିଜର ଶୋଇଥିବି, ମୋତେ ଟିକେ ଡାକିଦେଇ ଯଦି ତମେ ବସିବେ। ଏମିତି ସବୁ ମନେ ମନେ ମୁଁ ମାନେ ମେଣ୍ଟାଲି ପ୍ରସ୍ତୁତ ହଉଥାଏ କଥାଟା କେମିତି ମା ପାଖକୁ ଚାଲିଗଲା। ମାନେ ବାବା ଥିଲେ ଭୋଳା ମଣିଷ, ଯିଏ ଯାହା କହିଲା ହଁ, ସେଠି ନା ଶବ୍ଦ ନାହିଁ, ଯାହା କହିଲେ ହଁ। କିନ୍ତୁ ମା ସବୁ କଥାକୁ ବିଚାର କରନ୍ତି, ଯେମିତି ଘରରେ ଗୋଟେ ଘରରେ ଦୁହିଁ ଯୁହ ମୁଚ୍ଚତି କୁହାଯାଏ, ପୁରୁଷ ଲୋକ କିଛି ବୁଝନ୍ତି, ଯିଏ ଯାହା କହିଲା ହଁ ହଁ ଦେଖିବା କରିବା। କିନ୍ତୁ ସ୍ତ୍ରୀ ଲୋକମାନେ ତାଙ୍କୁ ଠାକୁର ସେମିତି ଗୋଟେ ବ୍ରେନ୍ ଦେଇଛନ୍ତି, ସେ ସବୁ କଥାକୁ ଟିକି ନେଇକି ବିଚାର କରନ୍ତି, କେଉଁଟା ଭଲ ହବ କେଉଁଟା ଖରାପ ହବ, କ'ଣ କଲେ ଠିକ କ'ଣ କଲେ ଭୁଲ, ସେମାନଙ୍କୁ ଗୋଟେ ବିଚାର କରିବାର ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ସେଇଥିପାଇଁ ବୋଧେ ମନେ କହିଥିଲେ ଯତ୍ର ନାର୍ଯ୍ୟସ୍ତ ପର୍ଯ୍ୟନ୍ତ ରମନ୍ତେ ତତ୍ର ଦେବତା। ଯାହା ହଉ, ମା କହିଲେ ବାବାଙ୍କୁ ମାନେ ବାବା ମାଆଙ୍କୁ ଡରନ୍ତି, ମୁଁ ଜାଣିଛି ବାବା ମାଆଙ୍କୁ ଡରନ୍ତି, ଯଦିଓ ମା ହେଉଛନ୍ତି ବାବାଙ୍କର ଶିଷ୍ୟା କିନ୍ତୁ ବାବା ତାଙ୍କୁ ଡରନ୍ତି। କହିଲେ ତମେ କ'ଣ ତାକୁ କହୁଛ ପଞ୍ଚମଣ୍ଡି ବସିବା ପାଇଁ, ଆତ୍ମା ମହାରାଜ ତମକୁ କ'ଣ କହିଥିବ ନା କ'ଣ କହୁନି? ବାବାଙ୍କ ମନେ ନାହିଁ, ସେ କହିଥିଲେ ନା ସନ୍ନ୍ୟାସୀ ବ୍ୟତୀତ ଆଉ କେହି ପଞ୍ଚମଣ୍ଡି ଆସନରେ ବସିବେନି, ତମେ କ'ଣ ତାକୁ କହୁଛ ବସିବା ପାଇଁ? ଆରେ ହଁ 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 ଠିକ କଥା, ନାଇଁ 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 ବସିବନି, ତମେ ଆଉ ରାତିରେ ଡାକିବା ଦରକାର ନାହିଁ କି ସେଠି ବସିବା ଦରକାର ନାହିଁ। ଏଇଭଳିଆ ପଞ୍ଚମଣ୍ଡି ଆସନ, ସେଠି ଖାଲି ପଞ୍ଚମଣ୍ଡି ନୁହେଁ ତ୍ରିମଣ୍ଡି ଆସନ ମଧ୍ୟ ରହିଛି ଠାକୁର। ସିଦ୍ଧ ବାକ୍ୟ କେବେ ବ୍ୟର୍ଥ ହୁଏନି, ଏଇଟା ସତ କଥା। ଯାହା ହଉ, ଏମିତି କଥା, ସେଥିମଧ୍ୟ ତ୍ରିମୁଣ୍ଡି ଆସନ ରହିଛି, ମାନେ ଠାକୁରାଣୀଙ୍କ ମନ୍ଦିର ଯେଉଁଟା ନିଗମେଶ୍ୱରୀ ମନ୍ଦିର, ସେଠି ମଧ୍ୟ ତ୍ରିମୁଣ୍ଡି ଆସନ ରହିଛି। ଏଠି ଶ୍ରୀ ବିଦ୍ୟା ମନ୍ଦିରରେ ପଞ୍ଚମୁଣ୍ଡି ଆସନ ରହିଛି, ଏବଂ ସିଦ୍ଧପୀଠ ସେଇ ଛୋଟିଆ ପାହାଡ଼ ମଣ୍ଡିଆଟି, ସେଇଟା ଗୋଟେ ଶିବପୀଠ। ବାବା ଯେତେବେଳେ ମୁଁ ଶୁଣିଛି ଅନୁମାନ ପାଖରୁ, ବାବା ଯେତେବେଳେ ପ୍ରଥମେ ସେ ଭୂଷଣ ବୁଲିବା ପାଇଁ ଆସିଲେ ସେ ପାହାଡ଼ ଉପରେ ଚାଲିଗଲେ, ଚାଲି ଯାଇକି ଦେଖିଲା ବେଳକୁ
ମନୁଷ୍ୟ ମୁଣ୍ଡଟିଏ ରହିଛି ପାହାଡ ଉପରେ, ପୁରା ବେଲ ହୁଡ଼ି ବହୁତ ବେଲ ଗଛ ସବୁ ତାର ମଣିଷ ମୁଣ୍ଡ ଗୋଟେ ରହିଛି। ବାବା ଯାଇକି ସବୁ ଦେଖିଲେ କହିଲେ ଆରେ ମନୁଆ ଏପର୍ଯ୍ୟନ୍ତ ଅଛୁ, ଠିକ ଅଛି, ଜଗିଥା ଜଗିଥା। ଏବଂ ତାପରେ ସେ ଡିକ୍ଲେୟାର କରିଥିଲେ ଏଟା ଥିଲା ମୋ ପୂର୍ବ ଜନ୍ମର ତପସ୍ୟା ସ୍ଥଳ, 200 ବର୍ଷ ତଳେ ମୁଁ ଏଇଠି ତପସ୍ୟା କରିଥିଲି। ବାବା ଥିଲେ ଜିତେନ୍ଦ୍ରନାଥ ଠାକୁର, ଯାହା ବ୍ରହ୍ମଚାରୀ ମହୋଦୟ କହିଲେ ରାମକୃଷ୍ଣ ପରମହଂସଙ୍କର ତାଙ୍କ ସମ୍ପ୍ରଦାୟ, ଏବଂ ସେ ମଧ୍ୟ ସେଇଠି ଏସବୁ କରିଥିଲେ। ଏବଂ ତାଙ୍କର ଗୋଟେ ଭାରି ଇଚ୍ଛା ଥିଲା କି ସେଠି ଗୋଟେ ସାର୍ବଭୌମ ରକ୍ତ ସମ୍ମିଳନୀ ହେବ, ଆଉ ଗୋଟେ ତାଙ୍କର ଇଚ୍ଛା ଥିଲା ଗୋଟେ ପୋଖରୀ ହେବ, ପୋଖରୀରେ ହଂସ ଖେଳିବେ, ପଦ୍ମ ଫୁଟିବ, ଏମିତି ଗୋଟେ ପୋଖରୀ ହେବ। ଅବଶ୍ୟ ପାହାଡ଼ ଉପରେ ଯେଉଁ ପୋଖରୀ ହେଇପାରିବ କି ନାହିଁ ସେ ଗୋଟେ ଅଲଗା କଥା, କିନ୍ତୁ ଯାହା ହଉ ତାଙ୍କ ଇଚ୍ଛା ଯେତେ ପୂରଣ ହେବାକୁ ଯାଉଛି ସେଇଟା ଗୋଟେ ଆମମାନଙ୍କର ବ୍ରହ୍ମାଙ୍କର ସନ୍ତାନ ହିସାବରେ, ଠାକୁରଙ୍କର ସନ୍ତାନ ହିସାବରେ ଆମମାନେ ସେ ଖୁସି ହେବା କଥା। ଆମେ ଓଡ଼ିଶାର ଗୋଟେ ଉପାନ୍ତ ଅଞ୍ଚଳରେ ଏଇଭଳି ଗୋଟେ ଭକ୍ତ ସମ୍ମିଳନୀ ହେଉଛି, ତେଣୁ ଆପଣମାନେ ସମସ୍ତେ ଏଇ ଅଧିବେଶନ ପରେ ଟିକେ ଟିକେ ରହିବେ, ଆମେ ସେ ବିଷୟରେ ଆଉ ଟିକେ ଆଲୋଚନା କରିବା ବିନା ମାଇକ୍ରେ। ଭିକ୍ଷା ପ୍ରଥମ ଭିକ୍ଷା ଦେଇଥିଲେ ମା ହେଇକି ସେ ବି ସେ ବାଲେଶ୍ୱର, ତେଣୁ ବାଲେଶ୍ୱର ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଯାହା ହଉ ଆମେ ଚେଷ୍ଟା କରିବା ଶ୍ରୀ ଶ୍ରୀ ଠାକୁରଙ୍କର ଏବଂ ତାଙ୍କ କଳନ୍ତୀ ବିଗ୍ରହଙ୍କର ଯେଉଁ ଆକାଂକ୍ଷା ଯେଉଁ ଇଚ୍ଛା ସେଇଟାକୁ ପୂରଣ କରିବା ପାଇଁ। ଅବଶେଷରେ ଯେ ଆଜି ଆମକୁ ଯେଉଁ ପ୍ରହଲାଦ ଭାଇ ଏ ସୁଯୋଗ ଦେଇଛନ୍ତି ଆମେ ଠାକୁରଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା ତାଙ୍କର ସପରିବାର ସର୍ବାଙ୍ଗୀନ ମଙ୍ଗଳ ବିଧାନ କରନ୍ତୁ। ଆପଣମାନେ ଯେଉଁମାନେ ଦୀର୍ଘ ସମୟ ଧରି ଶ୍ରୀ ଠାକୁରଙ୍କ ପାଖରେ ପାଣିପ୍ରଦାନ କରେ ଦେଲେ ଆପଣମାନଙ୍କର ମଧ୍ୟ ମଙ୍ଗଳ ହେଉ। ଶେଷରେ ଜନାମି ଧର୍ମ ନାସ୍ତି ଜନାମି ଧର୍ମ ନାସ୍ତି ଆଉ ଗୋଟେ ବୁଝିଗଲି ଯେ ଯେଉଁ କଳମଙ୍ଗା ଶାଖା, କଳମଙ୍ଗା ଶାଖା ସଂଘ ସେମାନେ ଗୋଟେ ନିମନ୍ତ୍ରଣ କରିଛନ୍ତି ଦ୍ୱାଦଶ ବାର୍ଷିକ ଉତ୍ସବର ନିମନ୍ତ୍ରଣ ପତ୍ର। ମହାଶୟ ମହାଶୟ ଶ୍ରୀମଦ୍ ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ସୁହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘ କେନ୍ଦ୍ର ଆସନ ମନ୍ଦିର ବୀରତୁମ କମଳ କଳମଙ୍ଗା ଶାଖା ସଂଘର ଦ୍ୱାଦଶ ବାର୍ଷିକ ଉତ୍ସବ ହେବାର ସ୍ଥିର କରାଯାଇଅଛି। ଏଥିପାଇଁ ପରିଚାଳକ ମହୋଦୟଙ୍କ ଅନୁମତି କ୍ରମେ କେନ୍ଦ୍ର ଓ କୁଟୀରରେ ଯଥାବିଧି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ନିମନ୍ତ୍ରଣ କରାଯାଇଅଛି। ଶ୍ରୀଯୁକ୍ତ ପରିଚାଳକ ମହୋଦୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଅଛି। ତନ୍ତ୍ର ଜ୍ଞାନ ଯୋଗ ପ୍ରେମ ସାଧନା ସିଦ୍ଧିଲାଭ ପୂର୍ବକ ନିର୍ବିକଳ୍ପ ଭୂମିରେ ମୁଁ ଗୁରୁ ଏହି ଭାବ ନେଇ ବ୍ୟତୀତ ହୋଇଥିବା ଆଧିକାରିକ ପୁରୁଷ ସଦ୍ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କ ସନାତନ ଧର୍ମ ପ୍ରଚାର ସତ୍ଶିକ୍ଷା ବିସ୍ତାର ଶିବ ଜ୍ଞାନରେ ଜୀବସେବା ଦ୍ୱାରା ବିଶ୍ୱର ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ତାଙ୍କ ଭକ୍ତମାନଙ୍କ ଆଦର୍ଶ ଗୃହସ୍ଥ ଜୀବନଯାପନ ସଂଘ ଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟର ଅନୁସରଣ ପାଇଁ ଏହି ସଂଘ ସ୍ଥାପନ କରାଯାଇଅଛି। ତେଣୁ ଏହି ମହାନ ଜଗତ ହିତକର ବ୍ରତରେ ଆଶ୍ରମରେ ସେବା ପାଇଁ ଆପଣମାନଙ୍କ ଉପସ୍ଥିତି ଜନିତ ଆଶୀର୍ବାଦ ଆମ୍ଭମାନଙ୍କୁ ଦେବେ। ସଂଘର ସମସ୍ତ ଭାଇ ଓ ମା ମାନେ ସାଧରେ ନିମନ୍ତ୍ରଣ ଜ୍ଞାପନ କରୁଅଛୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ଅନାମ ଭାଇ ସଭାପତି କଳମଙ୍ଗା ଶାଖା ସଂଘ, ଆଉ ଗୋଟେ ହେଲା ପରିଚାଳକ ସଭାପତି। କାର୍ଯ୍ୟସୂଚୀ ହେଲା 28/2020 କାଲି, ନାମ ଅଧିବାସ 29/2020 ପରଦିନ, ନାମ ଉତ୍ସବ ଓ ଉତ୍ସବ ଅଧିବାସ 1/3/2020 ଏକ ଉତ୍ସବ କେଉଁଦିନ ରବିବାର ଅଭୟବାଣୀ ମୋ ଆଦର୍ଶକୁ ରୂପ ଦେବା ହିଁ ତୁମମାନଙ୍କର ସାଧନା, ମୁକ୍ତି ନିମିତ୍ତ ତୁମମାନଙ୍କୁ ଚିନ୍ତା ନାହିଁ। ତୁମେମାନେ ମୋ କର୍ମ କରିଗଲେ
অবশেষে মু তোমার সমস্ত ভার বহন করিবি শ্রী শ্রী ঠাকুর। আগে হলো দায়িত্ব আমার, তুমি মানে সব সেবক, রাজ্য পাপরে রাজা দায়ী হওয়া ভাই আমি শ্রী শ্রী ঠাকুর মহারাজ নিকটে দায়ী রহিলু। পরিচালক জয় গুরু।